ଚାଲୁ ଆମେ ସର୍କସ୍ ଦେଖିବା ପାଇଁ। ଆମେମାନେ ପହଞ୍ଚି ଯାଇଛୁ ଆସିକି ସର୍କସ୍ ଜାଗାରେ। ବାହାରେ ତ ଏମିତି, ଭିତରେ ଦେଖିବା କେମିତି ଦେଖିବା। हिला रहा है यार, हिला रहा है।
को ज़्यादा नहीं लगेगा। इनकी जड़ा वाला रहेगा तो सारा नरम जल्दी घुस जाएगा। कुछ नहीं होगा।
ହେଲା ବାସ୍ ସର୍କସ୍ ସଇଲା ପଳେଇ ଆସିଲୁ ଏବେ ରୁମ୍କୁ ଯାଉଛୁ ବାରିଶ ବର୍ଷା ତ ବହୁତ ଜୋରରେ ହେଇଯାଇଥିଲା ଭାଇ କୁହନି ବର୍ଷା ସର୍କସ୍ ଦେଖିବା ପାଇଁ ଯାଇଥିଲେ ପ୍ରବଳ ବର୍ଷା